ମନରେ ଭଲ ପାଇବା ଥିଲେ ପ୍ରେମ କେଉଁ ସ୍ତରକୁ ଯାଇପାରେ, କେଉଁ ମୋଡ଼ ହୋଇପାରେ, ଏହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁରରେ। ଯାଜପୁର ରୋଡ୍ ଥାନା ଫେରୋକ୍ରମ ଗେଟ୍ କଲୋନୀରେ ପ୍ରେମିକା ଘରକୁ ବାବା ବେଶରେ ଆସି ହଟହଟା ହୋଇଛନ୍ତି ଯୁବକ। ସୂଚନା ଅନୁସାରେ ପ୍ରେମିକାର ବାହାଘର ଠିକ୍ ହୋଇଯିବା ପରେ ଯୁବକ ଜଣଙ୍କ ବାବା ବେଶ ଧାରଣ କରି ଆସିଥିଲେ। ଯୁବତୀଙ୍କ ମାଆଙ୍କ ହାତ ଦେଖି ସ୍ଥିର ହୋଇଥିବା ଜାଗାରେ ବିବାହ ନ କରିବାକୁ କହିଥିଲେ। ଏଥିସହ ଝିଅ ଯାହାକୁ ଭଲ ପାଉଛି ସେଠି ବାହାଘର କରନ୍ତୁ ବୋଲି କହିଥିଲେ ଯୁବକ। ପ୍ରେମିକ ବାବା ବେଶରେ ଆସି ପ୍ରପର୍ ତାଇବାକୁ ଚେଷ୍ଟା କରୁଥିବା ଯୁବତୀଙ୍କ ପରିବାର ଲୋକେ ଜାଣିପାରିଥିଲେ। ପରେ ଅପରିଚିତ ବାବାଙ୍କୁ ସ୍ଥାନୀୟ ଲୋକ ପିଲାଚୋର ବୋଲି ସନ୍ଦେହ କରି ପୋଲିସ ସୁଭା ଦେଇଛନ୍ତି। ପୋଲିସ ଯୁବକ ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଯୁବକ ଜଣଙ୍କ ଅନୁଗୁଳ ଅଞ୍ଚଳର ଯୁକ୍ତ 2 କଲେଜ ଛାତ୍ର ବୋଲି ଜଣାପଡ଼ିଛି। ପ୍ରେମକୁ ଯୁବତୀଙ୍କ ପରିବାର ସ୍ୱୀକାର କରୁନଥିବାରୁ ଏଭଳି ଅଭିନୟ କରି ପ୍ରେମିକାଙ୍କ ଘରକୁ ଯାଇଥିବା ଯୁବକ ଜଣଙ୍କ କହିଛନ୍ତି। ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ 5 ବ୍ଲକ କଂଗ୍ରେସ କର୍ମୀର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ 5 ବ୍ଲକର ଦେବରାଜ ମିଶ୍ରଙ୍କ ସଭାପତିତ୍ୱରେ ଜିଲ୍ଲା କଂଗ୍ରେସର ଆଗାମୀ ରଣନୀତି ନେଇ ଆଲୋଚନା କରାଯାଇଥିଲା। ଆଗକୁ କିପରି ୱାର୍ଡ ସ୍ତରରୁ କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯାଇ ଲୋକଙ୍କ ଆସ୍ଥା ଭାଜନ ହୋଇପାରିବ ଏବଂ ଭୁବନେଶ୍ୱର ମହାନଗର ନିର୍ବାଚନ ଲଢି ସମାନ ରଖିପାରିବ ସେଥିନେଇ ଯୋଗ ଦେଇଥିବା ନେତୃବୃନ୍ଦ ସେମାନଙ୍କ ମତାମତ ଦେଇଥିଲେ। ରାଜଧାନୀ ଭୁବନେଶ୍ୱରର ଅନେକ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଛ ପ୍ରତିଶ୍ରୁତି ଦେଇ କେବଳ ପ୍ରଚାର ମାଧ୍ୟମରେ ସାଧାରଣ ଜନତାଙ୍କୁ ପ୍ରତାରଣା କରି ଚାଲିଛନ୍ତି ବୋଲି ଜିଲ୍ଲା ପ୍ରଭାରୀ ପୂର୍ବତନ ମନ୍ତ୍ରୀ ଶ୍ରୀ ଗଣେଶ୍ୱର ବେହେରା ଯୋଗ ଦେଇ କହିଥିଲେ। ବର୍ତ୍ତମାନ ସମୟ ଆସିଛି ସାଧାରଣ ଲୋକଙ୍କ ପାଖକୁ ଯାଇ ସତକଥା କହି ଆସ୍ଥା ଭାଜନ ହେବା ପାଇଁ। ବର୍ତ୍ତମାନ ବିଏମ୍ସି ମନୋମୁଖୀ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିଚାଲିଛି, ଫଳରେ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କରୋନା ମହାମାରୀ ସମୟରେ ସାଧାରଣ ଲୋକଟିଏ ଜୀବିକା ବଞ୍ଚାଇବା ପାଇଁ ଜୀବନ ସହ ସଂଘର୍ଷ କରୁଥିବା ବେଳେ ରାଜ୍ୟ ସରକାରଙ୍କ ମନୋମୁଖୀ ହୋଲ୍ଡିଂ ଟ୍ୟାକ୍ସ ଜନସାଧାରଣଙ୍କ ପାଇଁ ବୋଝ ଉପରେ ଲଳିତା ପୀଡ଼ା ସଦୃଶ ହୋଇଛି। ଏହାକୁ ଯଦି ଅତିଶୀଘ୍ର ପ୍ରତ୍ୟାହାର କରାନଯାଏ ତେବେ ଏହି ବିଷୟରେ ପ୍ରତି ୱାର୍ଡର ପ୍ରତ୍ୟେକ ଘରକୁ ଯାଇ ଜନସାଧାରଣଙ୍କୁ ସଚେତନ କରାଯିବ। ଏହି ବିଷୟରେ ପ୍ରତି ୱାର୍ଡର ପ୍ରତ୍ୟେକ ଘରକୁ ଯାଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ବିଏମ୍ସି ସମ୍ମୁଖରେ ଏକ ବିରାଟ ପ୍ରତିବାଦ ସଭା ଆୟୋଜନ କରାଯିବାର ନିଷ୍ପତ୍ତି ନିଆଯାଇଛି ବୋଲି ଜିଲ୍ଲା ସଭାପତି ବିଶ୍ୱଜିତ ଦାସ କହିଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ନେତୃବୃନ୍ଦ ସର୍ବଶ୍ରୀ ଶିବାନନ୍ଦ ରାୟ, ଜାନକୀବଲ୍ଲଭ ପଟ୍ଟନାୟକ, ମନୋରଞ୍ଜନ ଦାସ, ଶୁଭେନ୍ଦୁ ମହାନ୍ତି, ଏସ୍କେ ଅପ୍ତାବଲି, ଅନବର ଖାନ, ଶ୍ରୀଧର ବଳିଆର ସିଂ, ଅଶୋକ ଦାସ, ଯୋଗୀନାଥ ଦାମ୍ପରେନ୍ଦ୍ର, ରଜନୀ ମହାନ୍ତି, ରାଜୀବ ପଟ୍ଟନାୟକ, ଜୟକୃଷ୍ଣ ସୁବୁଦ୍ଧି, ସୁବ୍ରତ ମହାପାତ୍ର, ଦୀପକ ମହାପାତ୍ର, ପ୍ରସନ୍ନ ନାୟକ, ଅକ୍ଷୟ ଦାସ, ମିହିର ଆଚାର୍ଯ୍ୟ, ଆଲୋକ ମହାନ୍ତି, ସମ୍ପୂର୍ଣ୍ଣ କହଁର, ଦେବୀପ୍ରସାଦ ବାହାରିଆ, ଆଦିତ୍ୟ ସାହୁ, ଆଦିତ୍ୟ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଆଶିଷ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଫେବୃଆରୀ ମାସ ପାଇଁ ନୂତନ ଗାଇଡଲାଇନ୍ ଜାରି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ସିନେମା ହଲ୍ ଓ ଥିଏଟର ମାଲିକ ଓ କଳାକାରଙ୍କ ପାଇଁ ଖୁସି ଖବର। ଫେବୃଆରୀ ମାସରେ ସିନେମା ହଲ୍ ଓ ଥିଏଟର ଖୋଲିବାକୁ ପୂର୍ଣ୍ଣ ଅନୁମତି ମିଳିଛି। ପୂର୍ବ ଗାଇଡଲାଇନ୍ରେ 50% ଲୋକଙ୍କୁ ନେଇ ଖୋଲିବାକୁ ଅନୁମତି ଦେଇଥିଲେ ରାଜ୍ୟ ସରକାର। ଗାଇଡଲାଇନ୍ ଅନୁସାରେ ବଡ଼ ସମାବେଶ ଉପରେ ରୋକ୍ ଲଗାଯାଇଛି, କିନ୍ତୁ ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ଥିବା ଲୋକଙ୍କ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଏହିସବୁ ସ୍ଥାନରେ ପୂର୍ବରୁ 200 ଲୋକଙ୍କ ଅନୁମତି ଥିବାବେଳେ ଏହି ସଂଖ୍ୟା 500କୁ ବୃଦ୍ଧି କରାଯାଇଛି। ଏହିସବୁ ସ୍ଥାନରେ କୋଭିଡ୍ ନିୟମ ମାନି ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛି। ସେହିପରି ସିନେମା ହଲ୍ ଓ ଥିଏଟରକୁ ପୂର୍ଣ୍ଣ ଅନୁମତି ମିଳିଥିବାବେଳେ ଯାତ୍ରା ପରିବେଶକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ୍ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଫେବୃଆରୀ 1 ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଅନୁମତି ମିଳିଥିବାବେଳେ ରାଜନୈତିକ କାର୍ଯ୍ୟକ୍ରମରେ 500 ଲୋକଙ୍କ ଉପସ୍ଥିତ ରହିବାକୁ ଅନୁମତି ମିଳିଛି। ସେହିପରି କଣ୍ଟେନ୍ମେଣ୍ଟ ଜୋନ୍ରେ ପୂର୍ବପରି କଟକଣା ଜାରି ରହିବ। ତେବେ ଅଞ୍ଚଳରେ କରୋନା ସଂକ୍ରମଣର ସ୍ଥିତି ଦେଖି କଣ୍ଟେନ୍ମେଣ୍ଟ ଜୋନ୍ ଜିଲ୍ଲା ପ୍ରଶାସନ ସ୍ଥିର କରିବାକୁ ଗାଇଡ୍ଲାଇନ୍ରେ ନିର୍ଦ୍ଦେଶ ହୋଇଛି। ବଢ଼ିଲା ହାଉସ ସର୍ଜନଙ୍କ ସ୍ଟାଇପେଣ୍ଡ। ହାଉସ ସର୍ଜନଙ୍କ ସ୍ଟାଇପେଣ୍ଡକୁ 20,000 ରୁ 28,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବଢ଼ିଲା ହାଉସ ସର୍ଜନଙ୍କ ସ୍ଟାଇପେଣ୍ଡ।
हाउस सर्जन को स्टाइपेंड 20000 टंका को 28000 टंका को वृद्धि कर दी छै। एने डीएमटी निर्देशक डॉक्टर सीवी के महंती सूचना दिखती प्रति 3 वर्ष रे हाउस सर्जन को स्टाइपेंड रिविजन हुए 3 वर्ष पर पुनी विचार करा जइबो बोली से सूचना दिखती। हमारी कोविड समय रे हाउस सर्जन को विशेष अवदान रहछे। कोरोना काल रे समस्त इंसेंटिव पाइथिबा बेले सेमाने पाइथिले एबे स्टाइपेंड बढ़ितबार हाउस सर्जन को मथरे खुशी रो माहौल देखि दिछे। कुशभद्रा नदी ब्रिज उपर डे जने महिला आत्महत्या उद्यम करछन्ती। ब्रिज उपर डेबा बेले महिला को जने व्यक्ति काबू करनिथले। घटनास्थल रे पुलिस पहुंची तदंत आरंभ करछि। सूचना जोग्य जे पुरी जिला गोप थाना अंतर्गत गोप ब्लक दरमे ग्राम रो संपूर्ण महिला निमापड़ा थाना अंतर्गत पनी माल ग्राम रो तपन महाराणा को विवाह करथिले। स्वामी पाखरे रोग नथिबार महिला को शाशुघर लोके निर्यातना देउथिबा महिला जनक अभियोग करछन्ती। स्वामी चलिबा पै किछि टंका देउ नथिबार दुई पिला को खाइबा को देइ पारु नथिबा जको आत्महत्या करबा को जाउथिले बोली महिला जनक कहथिले। घटनास्थलें गोप पुलिस पहुंची महिला सहित दुई शिशुपुत्र को गोप थाना रखी पचरा उचरा चलाई। तेज महिला कथा केते सत्यता रही महिला जनक प्रकृत में क्यों कारण आत्महत्या करने को उद्योग करते तदंत पर जमापड़ पुलिस कही। कंधमाल जिले में पुणी निजे उपस्थिति जाहिर कले माओवादी। बहुदिन पर बर्बड़ कांड घटाई माओवादी बालीकुड़े दुई जन को निर्मम भाव माओवादी हत्या कर बेलगुरु थाना अंतर्गत भंडरंगी और गोछागुड़ा गाँव में घटी एभली अभावनीय घटना। सूचना योग्य जे कंधमाल जिले में पुणी सक्रिय हो उठी माओवादी। बेलगुरु थाना अंतर्गत भंडरंगी और गोछागुड़ा गाँव दुई जन को निर्मम भाव हत्या कर माओवादी। पुलिस इनफर्मर सन्देह में दुई ग्रामवासी को निर्मम भाव हत्या कर। केन्दुझर जिला घटगा बालीपोखरी ग्राम निकट में एक बाइक दुर्घटना में जनक मृत्यु होता बेले अन्य जने गुरुतर अच्छा। केन्दुझर जिला घटगा अंतर्गत बालीपोखरी ग्राम निकट में बाइक दुर्घटना में जनक मृत्यु होता बेले अन्य जने आहत होते। सूचना चौकी बालीपोखरी ग्राम निहारंजन महांत और साथी मंटू महांत मेडिसिन बाराहतीपड़ा जाता बेले दुर्घटना घटीला। दुर्घटना पर स्थानीय लोके आंबुलांस को खबर देते आंबुलांस घटनास्थल पहुंची उभय को उद्धार कर घटगा स्वास्थ्य केन्द्र को नहींता हेले डाक्तर से निहार को मृत घोषणा करते। खबर पाई पुलिस घटनास्थल पहुंची तदंत जारी रखी। पारादीप बंदर में पीआईसीटी बर्थ में लगी जंबो जहाज। यह जहाज में पारादीप तैल विशोधनागार निर्माण होगा मोनो एथिलीन ग्लाइकोल प्लांट में सुपर क्रिटिकल ओडीसी आसीतिबा सूचना मिली। ओडीसी यो रिएक्टर और वाश टावर जहाज जुगे पारादीप पहुंची। तेज यह उपकरण एलएमटी द्वारा प्रस्तुत होता द्वितीय बृहत उपकरण होता बेले 1157 मेट्रिक टन ओजन विशिष्ट यो रिएक्टर में 22100 बयालीस टी एसएस डिप्लेक्स ट्यूब रही। तेणु एमईजी प्रकल्प सर्वाधिक बृहत उपकरण भाव यह कार्य करएलएमटी हाजिरा प्लांट में गत 4 तारीख में यह सब उपकरण को केन्द्र मंत्री धर्मेन्द्र प्रधान पताका देखे स्वागत करथिबा बेले पारादीप में पहुंचा पर विशोधन गारर ईडी और एलएमटी मुख्य अधिकारी पताका देखे स्वागत करते। अधिक खबर जानने लॉगिन करूँ www.newsalphas.com। नमस्कार।